तो ମୁଁ କହିଥିଲି ନା ମୋ ପାଇଁ ଗୋଟେ ଲୁଗା ଆଣିବା ପାଇଁ ଆସି 10-12 ଦିନ ହବ, ତମେ ତ କାହିଁ ଆଣୁନା। ଯେତେବେଳେ ଗୋଟେ ଘରକୁ ଗଲି ସେତେବେଳେ ଗୋଟେ ଏଇଟା ନାହିଁ ସେଇଟା ଆଣ ଏଇଟା ଆଣ। ଗୋଟେ କାମରୁ ଆଇଲି ଟିକେ ବସିକି କ'ଣ କରିବି, ତମେ ସବୁବେଳେ ମତେ ଗୋଟେ କହିଲ। ମୁଁ ଯାଉଛି ଘର ଛାଡ଼ିକି ପଳେଇବି। କାହିଁ କହୁଥିଲି ପ୍ରଭୁ, ମୁଁ ଧନକୁ ଏଇଟା ସେଟା ଆଣିବା ପାଇଁ, ମୋ ଧନ ମତେ ଛାଡ଼ିକି ପଳେଇଲେ ମୁଁ କେମିତି ରହିବି ପ୍ରଭୁ। ମୁଁ କିଛି ପ୍ରଭୁ, ମୋ ଧନକୁ ନେଇ लेकिन ये साला कर क्या रहा है यहाँ पे? କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛ? ମତେ ଛାଡ଼ିକି ପଳେଇଥିଲ। ତମେ ଯୋଉ ଆଇଲା ବେଳେ ସବୁବେଳେ ଘରକୁ ଆଇଲେ ମତେ ଏଇଟା ଆଣିକି ଦିଅ ସେଇଟା ଆଣିକି ଦିଅ ସବୁବେଳେ କହୁଛ, ମୁଁ ସେଇଥିପାଇଁ ଛାଡ଼ିକି ପଳେଇଲି। ଆଉ କେବେ କରିବୁନି ଲୋ, ଧନ ମତେ ଛାଡ଼ିକି ଯିବନି, ହେଲେ ଆଉ କେବେ ବି କରିବୁନି, ମୋର ଭୁଲ ହେଇଯାଇଛି, ଆଉ କେବେ ବି ଛାଡ଼ିକି ଯିବନି। ତାହେଲେ ଆଉ ଦେଖିଲେ ତ ଆପଣ ମାନେ ମୋ ସ୍ତ୍ରୀ କି ଏମିତି ଆଇଡିଆରେ ଫସେଇଦେଲେ ଯେ ସେ ଆଉ କେବେ ବି ତା ଜୀବନ ସାରା ମତେ କହିବନି ଏଇଟା ଆଣ ସେଇଟା ଆଣ। କାହିଁକିନା ଯୋଉମାନେ ଆପଣମାନେ ବାହା ହେଇଥିବେ ସେମାନେ ଜାଣିଥିବେ ଆପଣଙ୍କ ସ୍ତ୍ରୀ କେମିତି ଘରକୁ ଆଇଲେ କ'ଣ ନାହିଁ ସବୁ କହୁଥିବେ ଆଣିବା ପାଇଁ। ତ ଏଇଭଳିଆ ଆଇଡିଆ ପ୍ରୟୋଗ କରନ୍ତୁ, ତ ଆପଣ ଯାଇକି ତିସ୍ତେଇ ପାରିବେ ତାଙ୍କ ସ୍ତ୍ରୀ ପାଖରେ, ନହେଲେ ତ ଫେର ପୁରା ଫସିଯିବେ। ସବୁ ଜିନିଷ ସବୁବେଳେ ଆଣିକି ଦେବାକୁ ପଡ଼ିବ। ମୁଁ ଆଣିକି ଦେଉଛି, ଲେକିନ୍ ସବୁବେଳେ ନୁହଁ, ଯେତେବେଳେ ଯୋଉଟା ନିହାତି ଦରକାର ତ ସେଇଟା ମୁଁ ଆଣିକି ଦେଉଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଟୋଟାଲି ଭୁଲିବନି। ରଖୁଛି, ଜୟ ଜଗନ୍ନାଥ।